ବର୍ତ୍ତମାନ ବଡ ଖବର, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଜୁନ 1 ତାରିଖରୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ବାଧ୍ୟତାମୂଳକ କରାଯାଇଛି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣଙ୍କର ପୁରୁଣା ଗାଡ଼ି କିମ୍ବା ନୂଆ ଗାଡ଼ି ହେଉ, ତେବେ ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଆପଣମାନେ ଚାହିଁଲେ ମଧ୍ୟ ମୋବାଇଲ ମାନୁଫ୍ୟାକ୍ଚରର୍ସ ବା ସିଆମ ୱେବସାଇଟକୁ ଯାଇ ଆପଣ ଏହାକୁ ଆବେଦନ କରିପାରିବେ। ତେବେ ଏହାକୁ ନେଇ କ'ଣ ହେଉଛି ଡିଟେଲ୍ସ ଇନଫର୍ମେସନ, କ'ଣ ହିଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ, ଏହାକୁ କିପରି ଆବେଦନ କରିପାରିବେ, ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିଠାରୁ ଆରମ୍ଭ ହୋଇଯାଇଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ପାଇଁ ବୁକିଂ। ଆବେଦନ କରିବା ପାଇଁ ସୋସାଇଟି ଅଫ୍ ଇଣ୍ଡିଆନ ଅଟୋମୋବାଇଲ ମାନୁଫ୍ୟାକ୍ଚରର୍ସ ବା ସିଆମ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ବୁକ୍ HSRP ବଟନରେ କ୍ଲିକ୍ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗି ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଗାଡ଼ିର ବୈଧ ପଞ୍ଜୀକରଣ ପ୍ରମାଣପତ୍ର, ଫିଟନେସ୍ ସାର୍ଟିଫିକେଟ୍ ରହିଥିବା ଜରୁରୀ। ଏହାପରେ ପୋର୍ଟାଲରେ ଦୁଇଚକିଆ କିମ୍ବା ଚାରିଚକିଆ ଗାଡ଼ିର ସୂଚନା ଦେବେ, କେଉଁ କମ୍ପାନୀ ଗାଡ଼ି, ଇଞ୍ଜିନ୍ ନମ୍ବର ଓ ଚେସିସ୍ ନମ୍ବର ଲେଖିବାକୁ ପୋର୍ଟାଲ ପକ୍ଷରୁ କୁହାଯିବ। ଏହାକୁ କ୍ଲିକ୍ କରିବା ପରେ ରାଜ୍ୟ ସରକାରଙ୍କ ବାହନ ପୋର୍ଟାଲରୁ ଗାଡ଼ି ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରି ଏହି ପୋର୍ଟାଲରେ ଯଦି ସବୁ ତଥ୍ୟ ଠିକ୍ ଥାଏ, ତେବେ କେଉଁଦିନ କେଉଁ ସ୍ଥାନରେ ଗାଡ଼ି ନମ୍ବର ଲଗାଇବାକୁ ଚାହୁଁଛନ୍ତି ସେ ନେଇ ଚଏସ୍ ଅପ୍ସନ୍ ଆସିଯିବ। ଗାଡ଼ି ମାଲିକ ନିଜର ପସନ୍ଦ ଅନୁସାରେ ସ୍ଥାନ କ୍ଲିକ୍ କରିବା ପରେ ଏହି ନମ୍ବର ବଦଳିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। କେଉଁ ନମ୍ବର ପ୍ଲେଟ ପାଇଁ କେତେ ଟଙ୍କା, ଦୁଇଚକିଆ ଗାଡ଼ିର ନମ୍ବର ପ୍ଲେଟ ବଦଳାଇବା ଲାଗି 320-380 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ତିନିଚକିଆ ଗାଡ଼ି ପାଇଁ 350-450 ଟଙ୍କା, ଚାରିଚକିଆ ଗାଡ଼ି ପାଇଁ 590-700 ଟଙ୍କା ଏବଂ ଭାରିଯାନ ପାଇଁ 600-800 ଟଙ୍କା ଧାର୍ଯ୍ୟ କରାଯାଇଛି। ଗାଡ଼ି ମାଲିକଙ୍କୁ ଅନ୍ୟୁନ 3 ମାସ ସମୟ ଦିଆଯିବ। ନିର୍ଦ୍ଧାରିତ ସମୟ ପରେ ଯେଉଁ ଗାଡ଼ିରେ ଏହି ପ୍ଲେଟ ଲାଗିନଥିବ ସେ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନୂଆ ଗାଡ଼ିରେ ଏହି ରେଜିଷ୍ଟ୍ରେସନ ପ୍ଲେଟ ଲାଗୁଥିବା ବେଳେ ପୁରୁଣା ଗାଡ଼ିରେ ମଧ୍ୟ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ଲାଗିବ। ଏହି ପ୍ଲେଟ କେବଳ ଗାଡ଼ି ନିର୍ମାଣକାରୀ ସଂସ୍ଥା ଓ ଅଥରାଇଜଡ୍ ଡିଲର ଲଗାଇ ପାରିବେ। ତେବେ କେଉଁ ଗାଡ଼ିର ଶେଷ ତାରିଖ କେତେ ଜାଣି ରଖନ୍ତୁ। 2019 ଏପ୍ରିଲ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ପାଇଁ ଟାଇମ୍ ଲାଇନ୍ ସ୍ଥିର କରାଯାଇଛି। ଯେଉଁମାନଙ୍କର ଗାଡ଼ି ଶେଷ ନମ୍ବର 1 କିମ୍ବା 2 ରହିଥିବ ସେମାନଙ୍କ ପାଇଁ ଅଗଷ୍ଟ 31 ତାରିଖ ଯାଏଁ ସମୟ ଦିଆଯାଇଛି। ସେହିପରି ଯେଉଁ ଗାଡ଼ିର ପଞ୍ଜୀକରଣ ଶେଷ ନମ୍ବର 3 ଓ 4 ସେହି ଗାଡ଼ିଗୁଡ଼ିକ ସେପ୍ଟେମ୍ବର 30 ସୁଦ୍ଧା, 5 ଓ 6 ନମ୍ବର ଥିବା ଗାଡ଼ି ଅକ୍ଟୋବର 31 ସୁଦ୍ଧା, 7 ଓ 8 ନମ୍ବର ଥିବା ଗାଡ଼ି ନଭେମ୍ବର 30 ତାରିଖ ସୁଦ୍ଧା ଏବଂ ଯେଉଁସବୁ ଗାଡ଼ିର ପଞ୍ଜୀକରଣ ନମ୍ବର 9 କିମ୍ବା 0 ଥାଏ ଶେଷ ହୋଇଛି ସେମାନଙ୍କର ପାଇଁ ଶେଷ ସମୟସୀମା ରହିଛି ଡିସେମ୍ବର 31 ତାରିଖ। ଯେଉଁମାନେ ଏହି ଧାର୍ଯ୍ୟ ସମୟ ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନ ଲଗାଇବେ ସେମାନଙ୍କ ଉପରେ 5,000-10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବାକୁ ନିୟମ ମଧ୍ୟ ହୋଇଛି। ଆବେଦନ କରିବା ପରେ କିଛି ଦିନ ମଧ୍ୟରେ ଆପଣଙ୍କ ଡିଲରଙ୍କ ପାଖକୁ ନମ୍ବର ପ୍ଲେଟ ଆସିଯିବ। ପୁରୁଣା ନମ୍ବର ପ୍ଲେଟ ବଦଳାଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବାକୁ ପର୍ଯ୍ୟାୟକ୍ରମେ ଡିସେମ୍ବର 31 ଯାଏଁ ସମୟ ଦିଆଯାଇଛି। ସୂଚନା ଥାଉ କି 2019 ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ ବଦଳରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ ବା HSRP ଲଗାଇବା ଏବେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ତେବେ ଗାଡ଼ି ମାଲିକ ତାଙ୍କର ପସନ୍ଦ ଅନୁସାରେ ନମ୍ବର ପ୍ଲେଟ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରିବେ। ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକଙ୍କ ଅନୁସାରେ ବିଭିନ୍ନ ଗାଡ଼ିର ନମ୍ବର ପ୍ଲେଟ ପାଇଁ ଅଲଗା ଅଲଗା ମୂଲ୍ୟ ଧାର୍ଯ୍ୟ କରାଯାଇଛି। ତେବେ ଆପଣମାନଙ୍କ ପାଖରେ ଗାଡ଼ି ରହିଛି ନା ନାହିଁ ଏବଂ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଆବେଦନ କରିଛନ୍ତି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ।